ଏବେ ହେଇଯାଇଛି ସନ୍ଧ୍ୟା 7ଟା, ଆଉ ଏବେ ଆମେ ଯାଉଛୁ ଜଗନ୍ନାଥ ମନ୍ଦିର। ଆମକୁ ପୁରା ରୁମ୍ ମିଳିଛି 3 ମହଲା ପରେ, ଏତେକ ସିଡ଼ି ଚଢ଼ିକି ଆସିବାକୁ ପଡ଼ୁଛି। ଆଉ ଡେର ବି ଗୋଟେ ଫୁଟେଜ୍ ମୁଁ ନେଇଯାଇଛି, ଯେଉଁଟାକି ଭଲ ଲାଗିବ ଦେଖିବାକୁ ବହୁତ। ଡେ ଫୁଟେଜ୍, ନାଇଟ୍ ଫୁଟେଜ୍, ଦୁଇଟା ଫୁଟେଜ୍ ନେଇଯାଇଛି। ସେତେବେଳେ ଲକ୍ଷ୍ମୀ ଦେବୀ, ଜଗନ୍ନାଥ କହୁଛି ଲକ୍ଷ୍ମୀ ଦେବୀ କହୁଛି, ତୁମ ବାପା ଏତେ ଜୋର ସାଉଣ୍ଡ କରୁଛି ମାତେ ଶୋଇପାରୁ, ସେତେବେଳେ ହନୁମାନ ଆସିକି ମନ୍ଦିରର ଚାରିପଟେ ପୁରା ଗ୍ରୀନ ଗ୍ରୀନ ହେଇଯାଇଛି, ପୁରା ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଏବେ କରୋନା ପାଇଁ ମନ୍ଦିରରେ ଗହଳି ବହୁତ କମିଯାଇଛି। ଆଗରୁ ଆମେ ଯେତେବେଳେ ପୂର୍ବଥିଲୁ ବହୁତ ଗହଳି ହେଉଥିଲା ମନ୍ଦିରରେ, ଆଉ ଏବେ କରୋନା ଇଫେକ୍ଟ ପାଇଁ ହିଁ ଏତେ କମିଯାଇଛି ଗହଳି, ଲୋକ ବହୁତ କମ୍ ଆସୁଛନ୍ତି। ସନ୍ଧ୍ୟା ଟାଇମ୍ଟା ହିଁ ଟିକିଏ ଗହଳି ହେଉଛି, ଆଉ ସେଦିନ ଆମେ ଦିନବେଳା ଯାଇଥିଲୁ, ଦିନବେଳା ଗହଳି ନାହିଁ। କୋଭିଡ଼ ଚାଲିଛି, ଆଉ ସବୁ ଲୋକ ପୁରା ମାସ୍କ ୟୁଜ୍ କରୁଛନ୍ତି, ଆଉ ବିନା ମାସ୍କରେ ତ ଏଣ୍ଟ୍ରି ନାହିଁ।
ଦର୍ଶନ ସରିଗଲା, ଦର୍ଶନ ପୁରା ବହୁତ ବଢ଼ିଆ ହେଲା, ସାହାଣ ମେଳା ଦର୍ଶନ ହେଲା। ଆଉ ଏବେ ଆମର ଟିକେ ମାର୍କେଟିଂ କରିବାର ଅଛି, ତ ଆମେ ଯାଉଛୁ ମାର୍କେଟକୁ। ଆଜି ଦୋଳ ପୂର୍ଣ୍ଣିମା ଥିଲା, ତ ସେଥିପାଇଁ ଠାକୁର ଯାଇଥିଲେ ବାହାରକୁ, ଆଉ ଏବେ ମନ୍ଦିର ଭିତରକୁ ଠାକୁର ଯାଉଛନ୍ତି। ଦୋଳରେ ଯେଉଁଟା